ପ୍ରଶ୍ନପତ୍ର ଡିଲ୍ ବେଳେ ବାଲେଶ୍ୱର ପୁଲିସର ଚଢ଼ାଉ, 10 ପରୀକ୍ଷାର୍ଥୀ ଅଟକ ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ। ବାଲେଶ୍ୱର ପୁଲିସର ଚଢ଼ାଉ, 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ପାଇଁ ହେଉଥିଲା ଡିଲ୍। ସୃଷ୍ଟି ହେଲା ଲଘୁଚାପ ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଏବଂ ଝାଡ଼ଖଣ୍ଡରେ କେନ୍ଦ୍ରୀଭୂତ ଜୁଲାଇ ଶେଷ ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା। କେନ୍ଦୁଝର ପାଟଣାରେ ତେଲ ନଦୀ ବ୍ରିଜ୍ ଉପରେ 5 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେବେଳେ ବର୍ଷାରେ ଧୋଇଗଲା ତାଳସାରି ଉଦୟପୁର ରାସ୍ତା। ପ୍ରବଳ ବର୍ଷାରେ ମାଛଗାଁ କେନାଲରେ ଘାଇ, ଜଗତସିଂହପୁର ତରିକୁନ୍ଦ ଏବଂ ଦଳେଇ ଘାଇ ନିକଟରେ 2 ସ୍ଥାନରେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ 2 ଫୁଟ ଉଚ୍ଚରେ ଚାଲିଛି ପାଣି, ଯାତାୟତ ବାଧାପ୍ରାପ୍ତ। ଆଠଗଡ଼ରୁ ବିରଳ ବଜ୍ରକାପ୍ତା ଉଦ୍ଧାର, ବଡ଼ମ୍ବା ରେଞ୍ଜ ନୂଆସାହି ଗାଁରୁ ଉଦ୍ଧାର କଲା ବନ ବିଭାଗ। ସେପଟେ ପାରାଦୀପ ପଞ୍ଚଦାର ବନ୍ଦରରୁ ମୃତ ଡଲଫିନ୍ ଉଦ୍ଧାର। ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବିଜେପିର ପ୍ରବାସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି ପହଞ୍ଚିଲେ। ଭୁବନେଶ୍ୱରରେ, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ।